तो रिसेंटली चेंज होती लोक जानी पार ना वीडियो थ्रू प्राय लोक जाने बोली मुझे आशा करुँची जो मैंने जानले से माने काम पड़े आसतु किसी नुआ रेट या नुआ फैसिलिटी करा हो सांग मैंने मो यूट्यूब चैनल स्वागत जनाऊँ। तो मुझे आसूसी पवन भाई दुकान जहाँकि मैं स्टिकरिंग कर प्राय लोग जानते हैं आम एरिया पवन भाई स्टिकरिंग नाटा अलरेडी चेंज कर टिके मल्टीमीडिया। तो से कहीं किसी प्रोब्लेम होगा कारण दुकान भांगीगला तो से अलग जगह चेंज कर तो लोक मैंने जापारना कौटी दुकानटा है तो से आपको लोकेशन पूरा अलरेडी बतईदेवी कौटी पूरा टोटल देखीदेवी। तो चलते देखा कौटी दुकान कर चलते। तो मैंने 4-5 दिन है मत पवन भाई मत कहते तू आसे गोटे माने तो यूट्यूब चैनल छाड़े लोक जाने तो से कहली ठीक अच्छे तो आज आस चलते जावा लेट्स गो। पूरा देखो लोकेशन पूरा साइड साइड देखो सुतुनसर रोड यहाँ देखो ये सत्यम शिवम फैमिली शॉप नाम यहाँ भी देखो यहाँ तो थाना है देखो यहाँ हूँ थाना थाना देखो सत्यम शिवम दुकान देखो यहाँ हूँ देखो पिके मल्टीमीडिया। तो पहुँच जाए फाइनली पवन भाई दुकान रे पिके मल्टीमीडिया जहाँकि आपको देखे आसी। हाँ पवन भाई केमती चली दुकान तो बहुत माने गोटे दुखर कथा भी कहया गले कहीं मान चली गोटे जगह लोक मैंने जानी तो गोटे जगह चेंज होगा लोक मैंने जानाटा बहुत मुस्किल माने मु भी निजे अनुभव कर कहीं मुझे जानी नी तमें तो मतलब फोन करी कहल जे आसिकी कर बोली तो से जानली जे नाई कौटी चेंज कर सारे। तो मु भी डाउट थी पवन भाई कौट दुकान कर तो जहा हो गोटे वीडियो भी माध्यम मुझे लोक जनईदेवी जे जगार अलरेडी हो सारे लोकेशन तो पूरा फास्ट स्टार्टिंग रू माने आमर देखी देती कौ जगार दुकानटा बर्तमान होती। तो मुझे पछक जा देखे दूसरी तो देखु पूरा आउ थे लोकेशन देखो टिके बुले दूसरी देखो यहाँ हूँ सुतुनसर रोड यहाँ हूँ थाना देखो माने जोटा कि नुआ थाना मैंने जो नुआ कि जो थाना जो होती आईटा भी देखा देखो आमर जोटा कि आम सत्यम जोटा शॉपिंग मॉल आमर ये लोकेशन देखो आसवे। तो जहा हो भल लगिला माने पाखापाखि बेसी भी डिस्टेंस नुह पाखापाखि गोटे आमर 200-300 मीटर 200 मीटर भितर हम रास्ता माने जो दुकान करते आगु तो से घुची
ତ ପବନ ଭାଇ ଆଉ ଏଠି ଦୋକାନ ବର୍ତ୍ତମାନ ଚେଞ୍ଜ ହେଇଗଲା ତ ତ କେମିତି ମାନେ କଷ୍ଟମର ମାନଙ୍କର କେମିତି କ'ଣ ମାନେ ମାନେ ଇଏ ରହିଛି ତ କେତେ ଲୋକ କଷ୍ଟମର ଜାଣିଛନ୍ତି କେତେ କଷ୍ଟମର ଆସିଲେଣି ଆଉ କେତେ ଜାଣିନାହାନ୍ତି ତ ସେ ବିଷୟରେ କ'ଣ କହିବେ? ତ ରିସେଣ୍ଟଲି ଚେଞ୍ଜ ହେଇଛି, ଲୋକ ଜାଣିପାରୁନାହାନ୍ତି। ଆଉ ଏ ଭିଡ଼ିଓ ଥ୍ରୋରୁ ପ୍ରାୟ ଲୋକ ଜାଣିବେ ବୋଲି ମୁଁ ଆଶା କରୁଛି। ଆଉ ଯେଉଁମାନେ ଜାଣିଲେ ସେମାନେ କାମ ପଡ଼ିଲେ ଆସନ୍ତୁ, ଆଉ ସେମାନଙ୍କ ପାଇଁ କିଛି ନୂଆ ରେଟ୍ ୟା ନୂଆ ଫେସିଲିଟି କରାହେବ। ତ ମାନେ ସେଇଠି ଯେତେ ଲୋକମାନେ ଆସୁଥିଲେ ବର୍ତ୍ତମାନ ସେତିକି ଲୋକ ବର୍ତ୍ତମାନ ଆସୁଛନ୍ତି ନା ଆସିନାହାନ୍ତି ବର୍ତ୍ତମାନ? ଆଉ କିଛି କିଛି ଲୋକ ଜାଣିଲେଣି, ବର୍ତ୍ତମାନ ବହୁତ ଲୋକ ଜାଣିନାହାନ୍ତି। ଜାଣିଲାଠୁ ଆସିବେ ବୋଲି ଆଶା ଅଛି। ହେଲେ କେତେ ଦିନ ଏଠି ଦୋକାନ ଚେଞ୍ଜ କରିବାର କେତେ ଦିନ ହେଲା? ଚେଞ୍ଜ କରିବାର ପ୍ରାୟ ହେଇଗଲାଣି 4-5 ଦିନ ହେଲା, ଏପଟେ ବୁଝିଗଲାଣି। 5 ଦିନ ମାନେ କମ୍ ଦିନ ହେଇଛି ନାଇଁ? ଦିନ ହେଲା ବୁଝିଛି। ତ ବହୁତ ଲୋକ ସେୟାର ଦିଆହେଇଛି। ଆଉ ଆମ ମ୍ୟାପ୍ ଗୁଗଲ ମ୍ୟାପ୍ରୁ ବି ସର୍ଚ୍ଚ କରିକି ଜାଣିପାରିବେ ଯେ ଟିକେ ମଲ୍ଟିମିଡ଼ିଆ ଲୋକେସନ୍ ଦେଖିକି ଆସିପାରିବେ। ତା ସହିତ ମୋବାଇଲ ନମ୍ବର ବି ଦିଆହେଇଛି, କଲ୍ କଲେ ମଧ୍ୟ ଆମେ କହିଦେବୁ। ଧନ୍ୟବାଦ। ତ କାହିଁକି ନା ଲୋକ ବୋଲି ମାନେ ବହୁତ ଲୋକ ଜାଣିପାରୁନାହାନ୍ତି, ମାନେ ଯାହାଫଳରେ ଦୋକାନ ଭାଙ୍ଗିଯିବା ଫଳରେ ମାନେ ଭାଇ କରିଛନ୍ତି କେଉଁଠି କି କରିଛନ୍ତି କି ନାହିଁ, ତ ଲୋକମାନେ ବହୁତ ମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି କି ପବନ ଭାଇ କେଉଁଠି ମାନେ ଅର୍ଜେଣ୍ଟ ଦରକାର ବୋଲା କାହାର ବାହାଘର କାର୍ଡ଼ ହଉ କି ଯାହା କିଛି ଏନିଥିଙ୍ଗ ଜିନିଷ କି ପ୍ରିଣ୍ଟ ହଉ କି ଫଟୋ ଉଠେଇବା ଯାହା ଜିନିଷ ତ ସବୁ କାମ ଏଠି କରାଯାଉଛି ସେମିତି ଜାଗା। ଆହୁରି କିଛି ନୂଆ କାମ ଆଡ଼୍ କରାହେବ, ସେ ଯୋଜନା ଚାଲିଛି। ତା ସହିତ ଆମର ଲୋକେସନ୍ଟା ହେଉଛି ସୁତୁଂଶର ରୋଡ଼ ବେଲଣ୍ଡା। ସୁତୁଂଶର ରୋଡ଼ ନୂଆ ଥାନା ଯେଉଁ ହେଇଛି ତା ଫ୍ରଣ୍ଟର ସପିଂ ମଲ୍ ସାଇଡ଼୍ରେ ହିଁ ଦୋକାନ ଆରମ୍ଭ ହେଇଛି। ବେଶୀ ଦୂର ନାହିଁ, ପୁରୁଣା ଦୋକାନରୁ ଗୋଟେ 150 ମିଟର ଦୂରରେ ଦୋକାନଟି କରାଯାଇଛି। ତ ଦେଖନ୍ତୁ ଭାଇ ଯାହା କହିଲେ ତ ସେଇ ଆପଣଙ୍କୁ ତ ଲୋକେସନ୍ ମୁଁ ଦେଇଦେବି। ତ ଦେଖନ୍ତୁ ଆଉ ଭାଇଙ୍କ ଦୋକାନକୁ ଆସନ୍ତୁ, କାହିଁକିନା ଓପେନିଂ ହେଇସାରିଲାଣି। ଯେଉଁମାନେ ବି ଜାଣିନାହାନ୍ତି ଦୋକାନ କେଉଁଠି ହେଇଛି କି ନାହିଁ, ଏଇ ଲୋକେସନ୍ରେ ଆପଣଙ୍କୁ ଦେଇଦେବି। ତ ସେଇ ଲୋକେସନ୍ରେ ଆସିକି ଆପଣମାନେ ଜାଣିପାରିବେ କେଉଁଠି ଦୋକାନଟା ହେଇଛି। ଆଉ ସେଇଠି ଯେମିତି ଫେସିଲିଟି ଥିଲା ଏଇଠି ବି ସେମିତି ଫେସିଲିଟି, ଆହୁରି ଅଧିକା ଫେସିଲିଟି ମିଳିବ ଏଇଠି। କାହିଁକିନା ସେଇଠି ଯାହା ବି ଫେସିଲିଟି ଥିଲା ଏଇଠି ଆମ ରୁମ୍ ବି ଟିକେ ବଡ଼ ଅଛି, ଟିକେ ଆଉ ଟିକେ ସାଇଜ୍ ବି ହେଇଯାଇଛି ତା ମାନେ ସେଇ ରୁମ୍ ଅପେକ୍ଷା। ତ ଦେଖୁଥିବେ ଆପଣ, ଦେଖନ୍ତୁ ରୁମ୍ଟା ଦେଖେଇ ଦେଉଛି ବି ଆପଣ। ପୁରା ସେଟଅପ୍ ଯାହା ବି ସେଇଠି ଥିଲା ଏଇଠି ପୁରା ସେଟଅପ୍ ପୁରା ଅଲରେଡ଼ି ଚେଞ୍ଜ କରାଯାଇଛି, କିଛି ବି କମ୍ ନୁହଁ। ରୁମ୍ ବି ବହୁତ ଟିକେ ତାଠୁ ଟିକେ ବଡ଼ ବି ଅଛି। ତ ଆସନ୍ତୁ, ଆପଣଙ୍କ ଲୋକେସନ୍ ବତେଇଦେଲି। ଆଉ ଯେଉଁମାନେ ବି ଜାଣିନାହାନ୍ତି ଆସିକି ଯାହା ବି ଆପଣ ଇମ୍ପୋର୍ଟାଣ୍ଟ କାମ ଅଛି ତ କରିକି ଯାଆନ୍ତୁ। ତ କହିଲି ଭାଇ ଧନ୍ୟବାଦ। ଆମର ଭାଇ ଗଣେଶ, ମିଷ୍ଟର ଗଣେଶ ବ୍ଲଗ୍ସ ନାଁରେ ଚ୍ୟାନେଲ୍ ହେଇଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଆଉ ଯେତେ ପାରିବେ ସେୟାର ବି କରିଦିଅନ୍ତୁ। ସେୟାର ବି କରନ୍ତୁ। ତ ରହୁଛୁ, ଧନ୍ୟବାଦ ଭାଇ ଟିକେ ବିଷୟରୁ ମାନେ ସହିତ ମିଶିକିରି। ନମସ୍କାର, ରହିଲୁ, ଜୟ ଜଗନ୍ନାଥ।